ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ସ୍ୱରୂପା ମୋଟିଭେସନାଲ ଲାଇଫକୁ। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ମୋର ମାନେ ଯାହା ମୁଁ କିଛି ଜାଣିଛି, ଶିଖିଛି, ମାନେ ଆମର ପୂର୍ବପୁରୁଷ ମାନେ ଆମର ଶାଶୁ ମା ମାନେ ଯାହା ଶିଖେଇଛନ୍ତି ସେ ବିଷୟରେ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ସାଙ୍ଗମାନେ, ଗୃହିଣୀ ମାନେ ଯଦି ଗୋଟେ ଘରର ମାନେ କିଛି ଗୃହିଣୀ ମାନଙ୍କର କିଛି ଲକ୍ଷଣ ଥାଏ, ଘରର ଉନ୍ନତି ହୋଇଥାଏ। ଆଉ କେଉଁ କେଉଁ ଗୃହିଣୀ ମାନଙ୍କର କିଛି ଲକ୍ଷଣ ଥାଏ ଯୋଉଟା କି ଘରର ମାନେ ଦାରିଦ୍ର୍ୟତା ଆସିଥାଏ। ତ ଚାଲନ୍ତୁ, ଆଜି ମୁଁ କିଛି ଏମିତି ଯୋଉଟା କି ଆମର ମା ଶାଶୁ ସେମାନେ କିଛି ଆମକୁ ଶିକ୍ଷା ଦେଇଥାନ୍ତି, ଆଜିକାଲି ପିଲାମାନେ ସେଟା ଜାଣିନଥାନ୍ତି, ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ତ କିଛି ନିୟମ ଥାଏ ଏମିତି। ତ ପ୍ରଥମେ କଣ, ଗୋଟେ ଆମେ ଯଦି ସକାଳୁ ଉଠୁଛନ୍ତି, ସକାଳୁ ଉଠିଲେ ବାସି ମୁହଁରେ ଯେମିତି ଆମେ ରୋଷେଇ ଘରକୁ ଯିବା। ରୋଷେଇ ଘରକୁ ଯିବା କଣ, ଆମେ ଯଦି ଆପଣଙ୍କର ସମୟ ନାହିଁ ଗାଧୁଆ ପାଧୁଆ କରିକି ରୋଷେଇ କରିବା, ଜଳଖିଆ କରିବା। ଆଜିକାଲି କଣ ହଉଛି, ସମସ୍ତଙ୍କର ପ୍ରାୟ କଣ ହଉଛି, ମର୍ଣ୍ଣିଂ ପିଲାମାନଙ୍କର ସ୍କୁଲ ଅଫିସ ସବୁ ମର୍ଣ୍ଣିଂରେ ହେଇଥାଏ, ସକାଳୁ ସକାଳୁ ତ ବ୍ୟସ୍ତ ଥାଏ ସମସ୍ତେ। ଆମେ ଏମିତି ଗାଧୁଆ ପାଧୁଆ ସବୁ ସାରିକି ଏମିତି କରିବାର ଟାଇମ ନଥାଏ। କିନ୍ତୁ ଆପଣମାନେ ଚେଷ୍ଟା କରିବେ, ଯେତେବେଳେ ବି ଆପଣମାନେ ଉଠୁଛନ୍ତି, ମୁହଁ ଧୋଇକି, ବ୍ରଶ କରିକି, ହାତ ପାଦ ଧୋଇକି, କିଛି ମାନେ ନାଇଟି ତ ଆଜିକାଲି ସମସ୍ତେ ପିନ୍ଧନ୍ତି, କିଛି ଚେଞ୍ଜ କରିବେ, ବସ୍ତ୍ର ଚେଞ୍ଜ କରିପାରିବେ। ତାପରେ ଆପଣମାନେ ଜଳଖିଆ ବନେଇବେ। ପଛେ ପିଲାମାନେ ଆଉ ନିଜର ସ୍ୱାମୀ ସବୁ ସ୍କୁଲ ଅଫିସ ଯାଇ ସାରିଲା ପରେ ଆପଣମାନେ ଗାଧୁଆ ପାଧୁଆ କରିପାରିବେ, କିନ୍ତୁ ପ୍ରଥମେ ଆପଣମାନେ ମୁହଁ ଧୁଆ ଧୁଇ ହାତ ଗୋଡ଼ ଧୋଇକି ଯାଇକି ରୋଷେଇ କରିପାରିବେ। ଏମିତି ଆମେ କହିବାନି ଯେ ଗାଧେଇକି ହିଁ କରିବେ। ଆଗ କଣ ହଉଥିଲା, ସମସ୍ତେ ଗାଧୁଆ ପରେ ହିଁ ରୋଷେଇ ଘରକୁ ପ୍ରବେଶ କରୁଥିଲେ। ଯେମିତି ଆମ ଶାଶୁ ଘରେ ବି ଆମେ ବିନା ଗାଧୁଆରେ କେବେ ରୋଷେଇ କରାଯାଉନଥାଏ। କିନ୍ତୁ ଏମିତି ହୁଏ, ଯେମିତି ସକାଳ ସମୟରେ ପିଲାମାନଙ୍କୁ ସ୍କୁଲ ଯିବାକୁ ଜଲ୍ଦି ପଡିଥାଏ, ତ ଏମିତି କରିପାରିବେ। ତାପରେ କିଛି ହଉଛି, କିଛି ମହିଳା ଥାଆନ୍ତି ଯେମିତି ଚୁଟି ଆମେ ମାନେ ମୁଣ୍ଡ କୁଣ୍ଡେଇଲା ସମୟରେ କଣ କୁହନ୍ତି, ଚାରିଆଡେ ବୁଲି ବୁଲି କୁଣ୍ଡେଇବେ। ସେଇଟା ଭଲ ନୁହେଁ, ସେଇଟା ଗୋଟେ ବହୁତ ଖରାପ ଲକ୍ଷଣ ଥାଏ। ଗୋଟେ ଜାଗାରେ ବସିକି ଚୁଟି କୁଣ୍ଡାନ୍ତୁ। ଆଉ କେବେ ମଧ୍ୟ ଏମିତି ଚାରିଆଡେ ବୁଲି ବୁଲି ମାନେ ଏପଟ ସେପଟ ହେଇକି ଦେଖିବେ, ବୁଲି ବୁଲି ଚୁଟି କୁଣ୍ଡାନ୍ତୁନି। ତ ସେଇଟା ହଉଛି ଗୋଟେ ବହୁତ ଖରାପ ଲକ୍ଷଣ, କେବେ ମଧ୍ୟ ସେମିତି କରିବେନି। ଆଉ ଯେମିତି ପାନିଆ ଉପରେ ପୁରା ଚୁଟିକୁ ପୁରା ଲେପଟିକି ରଖିଦେଇଥାନ୍ତି, ସେଇଟା ବି ରଖିବେନି। ସେଇଟା ଆମ ବୋଉ ସବୁବେଳେ, ଆମେ ପିଲାଦିନେ ଯେତେବେଳେ ଚୁଟି କୁଣ୍ଡେଇବୁ ଯେମିତି ରଖିଦେବୁ, ଆମ ବୋଉ ଏଇଟା ବହୁତ ଖରାପ ଲକ୍ଷଣ, ମାନେ ଏଇଟା ଗୁଣ ଭଲ ନୁହେଁ, ଏଇଟା ଏମିତି ରଖିବା କଥା ନୁହେଁ। ସେ ସବୁ ଆମକୁ ଏଇଟା ଶିଖେଇଥାଏ। ତ ଏମିତି କରିବେ, ସେ ଚୁଟି ବାହାର କରିକି ଆପଣ ମାନେ ସେଟାକୁ କିଛି ଏମିତି ଘୁରେଇକି କୋଉଠି ରଖିବେ, କିନ୍ତୁ ଏପଟ ସେପଟ ଏମିତି ପକେଇଲେ ଭଲ ନୁହେଁ। ତାପରେ ଖାଇବାରେ ବାହାରିଲେ ମଧ୍ୟ ସେଇଟା ଭଲ ନୁହେଁ, ଘର ପାଇଁ ଦାରିଦ୍ର୍ୟତା ଆସିଥାଏ। ତ ଆପଣମାନେ ଏମିତି କରିବେ। ତାପରେ କଣ ହଉଛି, ଯେତେବେଳେ ଆମେ ଝାଡୁ କରନ୍ତି, ଝାଡୁ ଆମେ ସବୁବେଳେ କୋଉ ଦିଗରୁ ଆରମ୍ଭ କରିବେ? ଯେମିତି ଦକ୍ଷିଣ ଦିଗରୁ କେବେ ମାନେ ଘରର ଦକ୍ଷିଣ ପଟୁ ଝାଡୁ ଆରମ୍ଭ କରିବେନି। ଆଉ ଝାଡୁ କରିସାରିଲା ପରେ ସେଇ ପୁଣି ସେଇ ମଇଳାକୁ ହିଁ ଧରିକି ଘର ଭିତରକୁ ଆସିବେନି। ଡଷ୍ଟବିନ କରି ଝାଡୁ କରି କରି ଯିବେ, ବାହାରେ ସେଇ ମଇଳାକୁ ରଖିବେ। ଦକ୍ଷିଣ ଦିଗ ମାନେ ଦକ୍ଷିଣ ପଟୁ ଯେମିତି ଝାଡୁ କରିବେନି। ପ୍ରଥମେ ଦେଖିବେ ଆପଣଙ୍କର କୋଉ ଦିଗରୁ ଝାଡୁ କରୁଛନ୍ତି। ଆମେ ତ ସବୁବେଳେ ଯେମିତି ଘରେ ରହୁଛନ୍ତି, ଆମକୁ ଦିଗ ସବୁ ଜଣା ପଡିବ, କୋଉପଟୁ ସୂର୍ଯ୍ୟଙ୍କର ଉଦୟ ହେଉଛି କଣ। ତ ଦକ୍ଷିଣ ପଟୁ କେବେ ମଧ୍ୟ ପ୍ରଥମେ ଝାଡୁ କରିବେନି, ଏଇଟା ସ୍ତ୍ରୀମାନଙ୍କ ଲକ୍ଷଣ। ତାପରେ ଦେଖିବେ କଣ କରିବେ, ଆମେ କଣ କରୁଛେ, ଆଜିକାଲି ସମସ୍ତଙ୍କ ଘରକୁ ମେଡ୍ ଆସିଥାନ୍ତି, ମାନେ କାମ କରିବା ପାଇଁ, ଝାଡୁ କରିବା ପାଇଁ, ବାସନ ଧୋଇବା ପାଇଁ। ତ ବହୁତ ଲୋକ ଅଛନ୍ତି ଯେମିତି ମେଡ୍ 10ଟା ବେଳେ ଆସିବ, 12ଟା ବେଳେ ଆସିବ, ତ ଘର ପୁରା ଝାଡୁ ହେଇନଥିବ କି ବାସନ ଧୁଆ ହେଇନଥିବ। ଏମିତି ପକାନ୍ତୁନି। ଯେତେ ବି ଆପଣମାନେ ବ୍ୟସ୍ତ ରୁହନ୍ତୁ, ଆପଣମାନେ ବାସନରେ ଟିକେ ପାଣି ଫାଣି ମାନେ ପକେଇକିରି ବତୁରେଇକି ରଖିଦେଇଥିବେ। ପୁରା ଶୁଖିଲା ଶୁଙ୍ଖୁଡି ବାସନ ଏମିତି ଘର ପାଇଁ ଭଲ ନୁହେଁ। ତ ଯଦି ଆପଣମାନେ ମେଡ୍ ଆସୁଛନ୍ତି ମାଜିବା ପାଇଁ, ଆପଣମାନେ ସେଇ ବାସନରେ ପାଣି ଢାଳିକି ରଖି ଯେତେବେଳେ ରାତିରେ ରଖିଦେବେ, ଶୁଙ୍ଖୁଡି ବାହାର କରିକି ସେଇ ବାସନରେ ପାଣି ପକେଇକି ରଖିଦେବେ। ଯେତେବେଳେ ମେଡ୍ ବି ମାଜିବ, ସିଏ ମାନେ ମାଜିଲା ସମୟରେ ତାକୁ ବି ଟିକେ ଇଜି ହବ। ଆଉ ଯଦି ସେ ଶୁଖିକି ଲାଗିଥିବ, ସିଏ ବି ରାଗିକି ଚିଡଚିଡି ହେଇକି ମାଜିବ, ସେଇଟା ନେଗେଟିଭିଟି ଆମ ଉପରକୁ ହିଁ ଆସିବ। ତାପରେ ସେଟା ଆମ ଘର ପାଇଁ ମଧ୍ୟ ଭଲ ନୁହେଁ। ସେମିତି କରିବେ। ଆଉ ଉପରୁ ଉପରୁ ସକାଳୁ ଟିକେ ଝାଡୁ କରିଦେଇଥିବେ, ଯେତେବେଳେ ଆପଣଙ୍କର ମାନେ କାମବାଲି ଆସିବ ସିଏ ପୁରା ଭଲ କି କରିବ। କିନ୍ତୁ ଆପଣମାନେ ନିୟମ କରିବା ପାଇଁ ଏମିତି ଝାଡୁକୁ ସବୁ ରୁମରେ ଟିକେ ଛୁଆଇକି ଝାଡୁ କରିଦେଇଥିବେ ପୂଜା ପୂଜି କରିବା ଆଗରୁ। କେହି କେହି ଅଛନ୍ତି ପୂଜା ସେମିତି କରିଦେବେ, ଝାଡୁ ପଡିଥିବ, କେତେବେଳେ ମେଡ୍ ଆସିବ, ସେମିତି କରନ୍ତୁନି। ଆଉ ଆଜିକାଲି ତ ସିଷ୍ଟମ ମାନେ ପିଲାମାନେ ବହୁତ ବିଜି ଥାନ୍ତି। କଣ ହୁଏ, ଯୋଉମାନେ ୱାର୍କିଂ ଲେଡି ସେମାନେ ବି ବିଜି ଥାନ୍ତି, କିନ୍ତୁ ଆଜିକାଲି ଏମିତି ସିଷ୍ଟମ ହେଇଥିବ, ଯୋଉମାନେ କାମ କରିବାକୁ ବାହାରେ ଯାଉନଥିବେ ସେମାନେ ମଧ୍ୟ ଏମିତି ଫୋନରେ ବିଜି ରହିକି ଘରର କାମକୁ ଏମିତି କରିଥାନ୍ତି ପିଲାମାନେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଟିପ୍ସ ସେୟାର କରୁଛି। ଆଉ ଯଦି ଭଲ ଲାଗିବ ଲାଇକ୍ କରିଦିଅନ୍ତୁ। ଆଉ ମୁଁ ଏମିତି କିଛି କିଛି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ସହିତ ନେଇକି ଆସିବି। ଆଉ କିଛି ଯଦି ଆପଣମାନଙ୍କୁ କିଛି ଶିଖିବାର ଅଛି, ଆପଣମାନେ କମେଣ୍ଟରେ ଲେଖିପାରିବେ। ମୁଁ କ'ଣ କିଛି ଜ୍ୟୋତିଷ ଶାସ୍ତ୍ର ଏମିତି ନୁହେଁ, କିନ୍ତୁ ଆମର ଯୋଉ ହେଉଛି କ'ଣ କି ଏତିକି ବୟସରେ ଆମେ କିଛି ଏକ୍ସପିରିଏନ୍ସ ଯୋଉଟା କି ଆମର ଆମେ ଅଙ୍ଗେ ନିଭେଇଛୁ, ଯୋଉ ଗୋଟେ କଥା ଯୋଉଟା ଆମେ ଶିଖିଥିଲୁ, ଆମ ମା, ଆମ ଶାଶୁ ସବୁ କହିଥିଲେ, ସେଇ ସବୁ କଥା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ଭୁଲ ଥିଲେ କ୍ଷମା କରିଦେବେ। ଏଇଟା ଗୋଟେ କିଛି କୌଣସି ଟାର୍ଗେଟ ନାହିଁ ଜଣକୁ, ଏମିତି କିଛି ମହିଳା ପାଇଁ ନାହିଁ, ସବୁ ପୁରୁଷମାନଙ୍କୁ ବି କିଛି ନିୟମ ମାନିବା କଥା। ଆଉ କ'ଣ ହଉଛି, ନଖ ଚୋବେଇବା। ନଖ କେବେ ମଧ୍ୟ ଚୋବେଇବେନି, ଏଇଟା ବହୁତ ଖରାପ ଗୁଣ ଥାଏ। ସବୁବେଳେ କ'ଣ ହୋଇଥାଏ, ଆମେ ଦେଖିବେ ସବୁବେଳେ କେହି କେହି ମହିଳା କ'ଣ ସବୁବେଳେ ନଖକୁ ପାଟିରେ ଦେଇକି ଚୋବେଇଥାନ୍ତି, ସେଇଟା ବହୁତ ଖରାପ ଗୁଣ, ସେମିତି କରିବେନି। ଆଉ ଗୋଟେ ଆଙ୍ଗୁଠି ଫୁଟେଇବା। ଦେଖିବେ କେତେ ମହିଳା ଥାନ୍ତି କଥା କଥାରେ ସବୁବେଳେ ଆଙ୍ଗୁଠି ଫୁଟଉଥିବେ, ମାନେ ଏମିତି ମୋଡୁଥିବେ, ଠକ୍ ଠକ୍ କରୁଥିବେ, ସେଇଟା ମଧ୍ୟ ଗୋଟେ ବହୁତ ଖରାପ ଲକ୍ଷଣ ଥାଏ। ତ ଦାରିଦ୍ରତା ଆସିବାର କିଛି ଆମେ ଘରେ ଏମିତି କରେ, ମାନେ ଲକ୍ଷଣ ସବୁ ଦୂର କରିବା, ଯୋଉଟା କି ଆମ ପାଖରେ ରଖିବାନି, ଯୋଉଟା କି ଆମର ଘରର କିଛି ଅମଙ୍ଗଳ ହବ କି ଦାରିଦ୍ରତା ଆସିବ। ତ ଆଉ ସ୍ତ୍ରୀ ଲୋକମାନେ ଟିକେ ସ୍ପିରିଚୁଆଲ ହେଲେ ଘରର ଉନ୍ନତି ହୋଇଥାଏ। ସବୁବେଳେ ଟିକେ ଟ୍ରାଏ କରିବେ ସ୍ତ୍ରୀ ଲୋକମାନେ ଘରର ସ୍ପିରିଚୁଆଲ ହେବେ। ଆଉ କିଛି ଓଷା ବ୍ରତ କରିପାରନ୍ତୁ ନ ପାରନ୍ତୁ, କିଛି ପୂଜା ପାଠ ଘରେ ସ୍ତ୍ରୀ ଲୋକମାନେ କରିବେ। ଆଜିକାଲି କ'ଣ ହୁଅନ୍ତି, ପୁରୁଷମାନେ ଯେମିତି ରହିବେ, ସ୍ତ୍ରୀ ମାନେ ବି ଆମେ ଭାବନ୍ତି ନାଇଁ ଆମେ କିଛି କରିବାନି, ସେମିତି ନାହିଁ। ଆମେ ଯଦି ସ୍ତ୍ରୀ ଲୋକମାନେ କିଛି ଘରର ମଙ୍ଗଳ ପାଇଁ, କ'ଣ ପାଇଁ ନା ସବୁ ଶକ୍ତି ସ୍ତ୍ରୀ ହିଁ ଶକ୍ତିଶାଳୀ ହେଇଥାଏ ପୁରୁଷଠୁ ବି। କ'ଣ ପାଇଁ ନା ତା ପାଖରେ ଥାଏ ସେଇ ସହିବା ଶକ୍ତି, ସେତିକି କରିବା ତ୍ୟାଗ। ସେଥିପାଇଁ ସ୍ତ୍ରୀମାନଙ୍କ ପାଇଁ ଏସବୁ ନିୟମ ଭଗବାନ ବନେଇଛନ୍ତି। ତ ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ। ରହୁଛି, ପୁଣି ମିଶିବା ନେକ୍ସଟ ଭିଡିଓରେ। Thank you, Jay Jagannath.